नमस्कार सुप्रभात मु ज्योतिर्विद डॉक्टर राजकिशोर पाणी आप मानको स्वागत करुची भाग्य भविष्य लाइफ को दर्शक बंधु आपण मानक प्रश्न आपण मानक समस्या उपरे आमर कार्यक्रम भाग्य भविष्य आपण मानक जे प्रश्न रहुची समस्या रहुची तले स्क्रीन ने फ्लाश होतबा नंबर रे आपण हमको कॉल करंतु कॉल करिया बेले आपण आपंकर सठिक जन्म तारीख जन्म समय एवं जन्म स्थान कहतु दर्शक बंधु जमीक आप जानते प्रत्येक दिन आम कि विषय उपर आलोचना करते वर्तमान समय विवाह पर आलोचना करते वैवाहिक दाम्पत्य सुख आपण को कमी मिल पार मेरेज पार्टनर आपको कमी मिल पारे के मेरेज हम कहीं बहुत समय देखा जा मेरेज अहेतुक विलंब हो जाए जहाँ भी आपको पिला पाखर योग्यता अच्छी से हिसाब से लाइफ पार्टनर पिला को मिल पार नहीं और जहाँ भी प्रोसेस हो प्रोसेस शेष मुहूर्त में भांगी जाए से आज जाना चाहते आप पिलार जातक कौन एमती जुग अच्छे कौन बहुत प्रतबंधक रोचे से चेक कर देखुं मांगल्य भाव को मांगल्य भाव विशेषकर लग्न सेकेंड हाउस फोर्थ हाउस सेवेन्थ हाउस एट्थ हाउस ट्वेल्थ हाउस को कहुए ए हाउस मानक कौन ग्रह मान प्रभाव रोचे जदि शुभ ग्रह अधिका प्रभाव रोचे तेल बहुत भर रोब आपं स्वभाव बहुत भल पर आपंकर बहुत भल मानसिक स्थित बहुत पूर्व रोचे बहुत पर बहुत भल मानसिक स्थित आपंकर बहुत भल लाइफ पार्टनर आपारे किंतु जदि पाप ग्रह अधिकार अधिका प्रभाव रोचे आपंकर मांगल्य भाव उपर मंगल शनि राहु केतुर प्रभाव रोचे लग्न सेकेंड हाउस फोर्थ हाउस सेवेन्थ हाउस एट्थ हाउस ट्वेल्थ हाउस तेल विशेषकर आप स्ट्रगल फेस करेंगे स्ट्रगल हम आपको मैरिज लाइफ रे अशांति क्रिएट हम से देखो आप जातक कौन जुग अच्छे जदि पापग्रह अधिका प्रभाव अच्छी तेल कौन दशा चलती जदि पॉजिटिव दशा वर्तमान समय चलती तेल मैरिज आप किंतु जदि पापग्रह दशा चलती तेल आप स्ट्रगल करेंगे से देखो कौन जातक दशा चलती कौन आप बहुत जुग रोच कहीं विशेषकर देखा जाए आप मैरिज सेवेन्थ हाउस सेवेन्थ हाउस केमती पोजिशन रखुच्छे सेवेन्थ हाउस लॉर्डर कंडीशन केमती रोचे लग्न कुंडली सेवेन्थ हाउस को निहाती देखा दरकार चंद्र कुंडली सेवेन्थ हाउस को देखा दरकार एवं शुक्र बहार कारग्रह शुक्र कुंडली सेवेन्थ हाउस को विशेष भाव देखु एवं नवांश कुंडली नवांश लग्न एवं सेवेन्थ हाउस को विशेष भाव देखा जाए जदि लग्न कुंडली सेवेन्थ हाउस नेगेटिव आसी जदि चंद्र कुंडली शुक्र कुंडली नवांश कुंडली सेवेन्थ हाउस बहुत स्ट्रंग अच्छी एवं पॉजिटिव अच्छी तेल बहुत पिल कटिप आपको मैरिज लाइफ बहुत पिल लाइफ पार्टनर मध्य पिला को मिल पारे से देखो जातक कौन जो से हिसाब से आप जापर आप मैरिज लाइफ केमती रोचे बहुत समय आप प्रश्न आसने लव कर बहुत दिन लव संपर्क आपंकर कितु आप जाना को चाहते जहाँ भी आप लव संपर्क गढ़ी आपंकर सृष्टि मैरेज करें कि नहीं मैरेज हो पार कि सक्से मिल पार कि ना कहीं बहुत समय देखा जा लव करते कि मैरेज हो पार नहीं बहुत दिन लव्रे कि ना कि फाट सृष्टि से देखो शुक्र जी आप जातक बहुत स्ट्रंग अच्छे फिफ्थ हाउस लव्र हाउस जदि फिफ्थ हाउस पर अधिका शुभग्रह प्रभाव अच्छी शुक्र बहुत स्ट्रंग अच्छी फिफ्थ हाउस लव्र हाउस सेवेन्थ हाउस मैरेज हाउस फिफ्थ हाउस सहित सेवेन्थ हाउस जदि किसी संपर्क संबंध रोचे तेल जहाँ भी लव कर बहुत भल डिशन आप बहुत भल लव पार्टनर आप चयस कर लाइफ पार्टनर हाँपे सब प्रकार योग्यता थी मैरेज करेंगे किंतु शुक्र उपर जदि पापग्रह अधिका प्रभाव रोचे शनि सहित शुक्र युक्त अच्छी केतु सहित राहु सहित युक्त अच्छी तेल लव मैरेज करने आपको स्ट्रगल हम जब आप मैरेज भी करूँ तेल बहुत दिन संपर्क मैरेज पर अशांति क्रिएट हम समस्या भितर को टाणी आसबे आप कहीं शुक्र सुखर कारक्रह दाम्पत्य सुखर कारक्रह जदि केतु सहित युक्त अच्छे कहीं केतु डिटाचमेंट प्लानेट विच्छिन्नतावादी ग्रह जदि शुक्र सहित युक्त होती प्रत्येक समय आप स्ट्रगल फेस करेंगे जड़े कलर जोड़ सहित कथा हेलो नमस्कार कहतु क्या विषय जानते जन्म तारीख डिसेंबर समय संध्या जाजपुर
कौन जाने चाहती आपण आपको विषय रे देह सब पीड़ा रोज मानसिक स्थिति जमा भल रोनी एमती सारे केते दिन लगिक रलछुआमी रोज कौन एम चलती अच्छा ठीक अच्छे आज्ञा आप जहाँ भी प्रश्न हो विशेषकर हेल्थ को लेकिन आप स्ट्रगल कर मानसिक स्थिति को लेकिन आप स्ट्रगल करेतु आप लग्न हूँ मिथुन लग्न वायु तत्व लग्न एवं वायु कार्य ग्रह शनि प्रभाव रोच लग्न जेहेतु लग्न हेल्थ देखा जाए आप हेल्थ केमती रोचे से लग्न को देखा देखा जाए जेहेतु लग्नाधिपति बुध आप सेभेन्थ हाउस पोजिशन रोच लग्न पूर्ण दृष्टि रखुच्छे किंतु शनि आप लग्न पूर्ण दृष्टि रखुच्छे से अधिका स्ट्रगल हो प्रत्येक समय लेजिनेस बॉडी पेन आप जहाँ काम कर बहुत स्लो प्रोसेस रोच प्रत्येक काम और आपको राशि रोच कुंभ राशि शतभिषा नक्षत्र कुंभ राशि 24/11 जेहेतु कुंभ राशि लॉर्ड शनि आप बकरी अच्छी किंतु नीच अच्छी से प्रत्येक कार्य को सक्सेस पाइबा प्रत्येक कार्य सक्सेस पाइबा अधिका परिश्रम करने पड़ अधिका विलंबर मध्य शिकार होती आपण एवं अन्य को सहजरे विश्वास कर निजर शीघ्रता जो कि ना कि डिसर आप निजर सिक्रेट बहुत शीघ्र लिक् कर जोपाई कि प्रत्येक समय समस्या भितर को टाणी एवं मानसिक चिंता प्रत्येक समय बुद्धि पाँच आपण को मानसिक चिंता मानसिक अशांति आसी जाऊँगी आपण को डिप्रेसन शिकार होती वर्तमान समय चलती बुध दशा राहु अंतर्दशा जेहेतु राहु वर्तमान चंद्र सहित युक्त अच्छी से वर्तमान समय ब्लड प्रेसर ब्लड सुगर लेवल फ्लक्चुएसन हो मानसिक स्थिति एवं बॉडी पेन न्यूरोलॉजिकल समस्या आपको आसीज पेट रिलेटेड समस्या वर्तमान समय फेस करेंगे जोड़ा कि कंटेन करुच 2023 एप्रिल पर्यंत 5 एप्रिल 2023 पर्यंत बुधरे राहु चलबार अच्छे जेहेतु लग्नाधिपतिर दशा चलती वर्तमान समय अधिका स्ट्रगल फेस कर प्रतिकार करूँ राइट हैंड लिटिल फिंगर गोटे पाना पिंधतु आप हेल्थ पर एवं राइट हैंड इंडेक्स फिंगर में गोटे ब्लू मून पिंधतु मानसिक स्थिरता एवं आपको कंसेंट्रेशन लाइफ रे प्रॉपर्ली डिसीजन बहुत पॉजिटिव रहिबो ब्लैक कलर को टोटल अवॉइड करंतु ग्रीन कलर व्हाइट कलर येलो कलर एवं सिल्वर कलर को अधिक यूज करंतु बहुत भल फ्यूचर अच्छी बहुत भल सक्सेस मिली पारिबो आपन को आउ जने कलर जोड चंता से तो कथा बा हेलो हेलो सर नमस्कार नमस्कार कोन तो का विषय जानबे मैं मम निज विषय कोन तो आपन को जन्म तारीख 14/5/1978 समय कौन तो दिनों नौटा जन्मस्थान कौन तो दिनों नौटा अगर जन्मस्थान कौन तो बारमपुर गंजम दिखते कौन जाने उचाऊ चुनती आपन आपन का विषय है ये मैं कौन से बिजनेस को मैं हमको ये लॉस हो चुकी अच्छा वो उड़े गार्मेंट्स दुकान को ची स्पीड के दास के बिजनेस अच्छा क्या हो चुका वो खरे ऑप्शन थी हो चुकी अच्छा ठीक अच्छे आज्ञा आप जहाँ भी जाने चाहूँ विशेष कर स्ट्रगल आपको लाइफ में प्रत्येक समय अधिका स्ट्रगल फेस करसन नौ लस रिकार पड़ी आपको जेहतु आप राशि रोच कर्कट राशि जल तत्व राशि सेंटिमेंट राशि भाव प्रवणता राशि अन्य को सहजरे विश्वास कर जहाँ भी डिसन नौ सडनली डिसन नहीं जातु आप राशि नक्षत्र हूँ पुष्या नक्षत्र कर्कट राशि 8/4 जेहेतु पुष्या नक्षत्र लॉर्ड शनि आप बकरी अच्छी थर्ड हाउस पोजिशन रखुच्छे प्रत्येक समय जहाँ भी परिश्रम करश्रम कला सक्सेस बहुत कम आकार मिलू आपण को पर प्रत्येक समय आपन को सपोर्ट मिल पारना प्रत्येक व्यक्ति आपन को सपोर्ट करूना अधिका अशांति क्रिएट हो मानसिक स्थिति निजे ही खराब कर जहाँ भी डिसन नौ देखे चाहे डिसन नि बर्तमान गार्मेंट बिजनेस कर बहुत भल बिजनेस आप वर्तमान समय बिजनेस रे न्यूट्रल कंडीशन हो धीरे धीरे आप ग्रोथ पाई किंतु वर्तमान समय चली सूर्य दशा आपंकर किंतु आग को ग्रोथ मिल 30 सेप्टेम्बर 2022 पर धीरे धीरे ग्रोथ आपे किंतु जहाँ भी आपंकर कर्म क्षेत्र रोज लाइफ कर्म क्षेत्र रिप्रेजेंट करे शनि आप जेहेतु नेगेटिव अच्छी कर्म क्षेत्र में मध्यम धरण रोचे आप पोजिशन से अधिका परिश्रम करने पड़ू परिश्रम रिजल्ट आपना कि गारमेंट बिजनेस करूँ बहुत भले सक्से
ଆପଣଙ୍କୁ ମିଳିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ବହୁତ କମ୍ ଇନଭେଷ୍ଟମେଣ୍ଟରେ ବିଜନେସ୍ ଷ୍ଟାର୍ଟ କରନ୍ତୁ ଆପଣ। ଆଗକୁ ଇନଭେଷ୍ଟମେଣ୍ଟ ବଢ଼େଇ ପାରିବେ, ବହୁତ ଭଲ ସମୟ ମଧ୍ୟ ଆଗକୁ ଚାଲିବ ଆପଣଙ୍କ ପାଇଁ। 2023 ମାର୍ଚ୍ଚ ପରେ ପରେ 20 ମାର୍ଚ୍ଚ 2023 ପରେ ପରେ ବହୁତ ଭଲ ସମୟ ଚାଲିବାର ଅଛି ଆପଣଙ୍କର। ଯାହା ବି ବିଜନେସ୍ କରୁଛନ୍ତି ବିଜନେସ୍ ଜାରି ରଖନ୍ତୁ, କିନ୍ତୁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ବିଜନେସ୍ରେ ସକ୍ସେସ୍ ପାଇଁ, ଫ୍ୟୁଚର୍ ପାଇଁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାପାୟାର ପିନ୍ଧନ୍ତୁ। ଆପଣଙ୍କ ଫିନାନ୍ସିଆଲ୍ କଣ୍ଡିସନ୍ ପାଇଁ, କର୍ମକ୍ଷେତ୍ର ପାଇଁ ଏବଂ ଆପଣଙ୍କର ହେଲ୍ଥ ପାଇଁ ବହୁତ ପଜିଟିଭ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଜଣୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? 22/7/1995 କାହା ବିଷୟରେ ଜାଣିବେ ଆପଣ ପ୍ରଥମେ କୁହନ୍ତୁ? ଆପଣଙ୍କ ବିଷୟରେ ଜାଣିବେ, କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 22/7/1995 22 ଜୁଲାଇ 1995। ଆଜ୍ଞା, ସମୟ କୁହନ୍ତୁ। 12:25 ଦିନ। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ? ବାଲେଶ୍ୱର। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ବିବାହକୁ ନେଇକି ଜାଣିବାକୁ ଚାହୁଁଛନ୍ତି, କେବେ ଆପଣଙ୍କର ବିବାହ ହୋଇପାରିବ, ଯେହେତୁ ଲଗ୍ନ ରହୁଛି ଆପଣଙ୍କର ତୁଳା ଲଗ୍ନ, ନ୍ୟାୟ ନୀତି ଆଦର୍ଶର ଲଗ୍ନ ଆପଣଙ୍କର ରହୁଛି ଏବଂ ପ୍ରତ୍ୟେକ ସମୟରେ ଅନ୍ୟକୁ ବିଶ୍ୱାସ କରୁଛନ୍ତି, ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି ଏବଂ ମନ ଭିତରେ ଅଧିକାର ଜଷ୍ଟିସ୍ ରହୁଛି, ନ୍ୟାୟ ରହୁଛି, ପ୍ରତ୍ୟେକ କ୍ଷେତ୍ରରେ ନ୍ୟାୟର ପକ୍ଷ ଆପଣ ନେଉଛନ୍ତି, ଅନ୍ୟକୁ ସାହାଯ୍ୟ କରିବା ପରୋପକାର ନେଚର ମଧ୍ୟ ଆପଣଙ୍କ ଭିତରେ ରହୁଛି, କିନ୍ତୁ ପ୍ରତ୍ୟେକ ସମୟରେ ସମସ୍ୟା ଭିତରକୁ ମଧ୍ୟ ଆପଣ ଟାଣି ହେଇକି ଆସୁଛନ୍ତି, ଯେହେତୁ ଆପଣଙ୍କ ରାଶି ରହୁଛି କୃତିକା ନକ୍ଷତ୍ର ବୃଷ ରାଶି 3/2, ଯେହେତୁ ବୃଷ ରାଶିର ଲର୍ଡ଼ ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ ଭାଗ୍ୟ ସ୍ଥାନରେ ପୋଜିସନ୍ ରଖୁଛି, ଆପଣଙ୍କ ଲଗ୍ନ ମଧ୍ୟ ତୁଳା ଲଗ୍ନ ରହୁଛି, ଲଗ୍ନାଧିପତି ରାଶିଆଧିପତି ଶୁକ୍ର ଭାଗ୍ୟ ସ୍ଥାନରେ ପୋଜିସନ୍ ରଖୁଛି, ପ୍ରତ୍ୟେକ ସମୟରେ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣଙ୍କର ହେଲ୍ଥକୁ ନେଇକି, ମାନସିକ ସ୍ଥିତିକୁ ନେଇକି ଏବଂ ଯାହା ବି ଲାଇଫ୍ରେ ପାଇବାକୁ ଚାହୁଁଛନ୍ତି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ପରିଶ୍ରମ କରୁଛନ୍ତି, କିନ୍ତୁ ପ୍ରତ୍ୟେକ ପରିଶ୍ରମ ରେଜଲ୍ଟ ଆପଣ ପାଇପାରୁନାହାନ୍ତି। ବର୍ତ୍ତମାନ ସମୟରେ ମ୍ୟାରେଜ୍ ପାଇଁ ମଧ୍ୟ ଅହେତୁକ ବିଳମ୍ବ ହୋଇଯିବ। ବର୍ତ୍ତମାନ ସମୟ ଚାଲିଛି ରାହୁ ଦଶାରେ ବୁଧ ଅନ୍ତର୍ଦ୍ଦଶାରେ ଶୁକ୍ର ପ୍ରତ୍ୟନ୍ତ ଦଶା, ମ୍ୟାରେଜ୍ ପାଇଁ ଦେଖିବା 7th ହାଉସ୍ ଲର୍ଡ଼ ମଙ୍ଗଳ, ଯେହେତୁ 12th ହାଉସ୍ରେ ମଙ୍ଗଳର ପୋଜିସନ୍ ରହୁଛି, ଆପଣ ମାଙ୍ଗଲିକ ଅଛନ୍ତି ଏବଂ ମଙ୍ଗଳ ଉପରେ ଶନିର ପ୍ରଭାବ ରହୁଛି, ମଙ୍ଗଳ ଦୋଷ ମଧ୍ୟ କ୍ରିଏଟ୍ ହେଉଛି, ସେଥିପାଇଁ ବିବାହରେ ଅହେତୁକ ବିଳମ୍ବ ହେବ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ବିବାହ ପାଇଁ ଅଧିକ ବିଳମ୍ବ ରହୁଛି, କିନ୍ତୁ ବିବାହ ଆପଣଙ୍କର ହୋଇପାରିବ। 2025 ସେପ୍ଟେମ୍ବର ପରେ ପରେ 12 ସେପ୍ଟେମ୍ବର 2025 ପରେ ପରେ ଆପଣଙ୍କର ବିବାହ ହୋଇପାରିବ। ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ, ମ୍ୟାରେଜ୍ ପରେ ମଧ୍ୟ ବହୁତ ଭଲ ସୁଖ ଶାନ୍ତି ଆପଣ ପାଇପାରିବେ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବିବାହରେ ବିଳମ୍ବ ହେଉଛି, ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗରସ୍ୟ କୁଲୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ଅଷ୍ଟାଧ୍ୟାୟୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିପାରିବେ ଆପଣଙ୍କୁ। ମ୍ୟାରେଜ୍ ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ଜିର୍କନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ଦର୍ଶକ ବନ୍ଧୁ ଦେଖୁଛନ୍ତି ବିବାହ ପାଇଁ, କାହିଁକିନା ବିବାହରେ ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଆପଣଙ୍କ ଜୀବନରେ ସୃଷ୍ଟି ହେଉଛି। ଯାହା ବି ବିବାହ ପାଇଁ ଆପଣଙ୍କର ବୟସ ହୋଇଯାଇଛି, ଆପଣଙ୍କ ପାଖରେ ଯାହା ବି ଯୋଗ୍ୟତା ଅଛି ସେହି ହିସାବରେ ଆପଣ ଚାହୁଁଛନ୍ତି, ଯଦି ବହୁତ ଭଲ ଲାଇଫ୍ ପାର୍ଟନର ମିଳିଯାଉଛନ୍ତି ତାହେଲେ ବହୁତ ଭଲ କଟିପାରିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, କିନ୍ତୁ ବିବାହରେ ଯାହା ବି ପ୍ରୋସେସ୍ ହେବା କଥା ସେହି ହିସାବରେ ହୋଇପାରୁନାହିଁ। ସେଥିପାଇଁ ଆପଣ ଜାଣିବାକୁ ଚାହୁଁଛନ୍ତି ଜାତକରେ କ'ଣ ଯୋଗ ଅଛି, ବିବାହରେ କାହିଁକି ବିଳମ୍ବ ହେଉଛି, ସେଥିପାଇଁ ଚେକ୍ କରୁଛନ୍ତି, ଦେଖୁଛନ୍ତି ମାଙ୍ଗଲ୍ୟ ଭାବକୁ, ମାଙ୍ଗଲ୍ୟ ଭାବରେ କ'ଣ ଗ୍ରହମାନଙ୍କର ପ୍ରଭାବ ରହୁଛି। ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ ଆପଣ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 26 ଅଗଷ୍ଟ 1974। ସମୟ କୁହନ୍ତୁ, ଜନ୍ମ ସମୟ କୁହନ୍ତୁ।
ଅପରାହ୍ନ 2:25 ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ମୋର କାମାକ୍ଷା ନଗର ଢେଙ୍କାନାଳ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? କଣ ଜାଣିବେ ଆପଣ ଆପଣଙ୍କ ବିଷୟରେ? ବର୍ତ୍ତମାନ ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ୟା ପୂର୍ବରୁ କଣ କରୁଥିଲେ ଆପଣ? ଠିକ ଅଛି ଆଜ୍ଞା, ଆପଣ ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କେତେ ସକ୍ସେସ୍ ମିଳିପାରିବ ଆପଣଙ୍କୁ? ଯେହେତୁ ବର୍ତ୍ତମାନ ସମୟ ଚାଲିଛି ଆପଣଙ୍କର ମଙ୍ଗଳ ଦଶା, ଆପଣଙ୍କ ଲଗ୍ନ ରହୁଛି ଧନୁ ଲଗ୍ନ, ଲାଇଫ୍ରେ ଯାହା ବି ଡିସିସନ୍ ନେଉଛନ୍ତି କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ? ଯେହେତୁ ଆପଣଙ୍କ ରାଶି ମଧ୍ୟ ରହୁଛି ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ରହୁଛି ଆପଣଙ୍କର 18/8। ଯେହେତୁ ବିଛା ରାଶିର ଲର୍ଡ଼ ମଙ୍ଗଳ ଆପଣଙ୍କ ଗରସ୍କୋପ୍ରେ ଭାଗ୍ୟ ସ୍ଥାନରେ ପୋଜିସନ୍ ରଖୁଛି, ମଙ୍ଗଳ ବୁଧ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, ଅଧିକା ଏନର୍ଜେଟିକ୍ ରହୁଛନ୍ତି ଆପଣ, ଅଧିକା ପରିଶ୍ରମ କରୁଛନ୍ତି ଲାଇଫ୍ରେ ଏଚିଭମେଣ୍ଟ ପାଇଁ, କିନ୍ତୁ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ର ଶିକାର ହେଉଛନ୍ତି ଆପଣ। ଯାହା ବି ଡିସିସନ୍ ନେଉଛନ୍ତି ପ୍ରତ୍ୟେକ ଡିସିସନ୍ ଆପଣଙ୍କ ନେଗେଟିଭ୍ ହୋଇଯାଉଛି। ଯେହେତୁ ଶନି ଆପଣଙ୍କ ଗରସ୍କୋପ୍ରେ 7th ହାଉସ୍ରେ ପୋଜିସନ୍ ରଖୁଛି, ଶନି ବିଳମ୍ବର କାରକର ଲଗ୍ନ ଉପରେ ପୋଜିସନ୍ ରଖୁଛି, ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିଳମ୍ବ ହେଉଛି, ଏବଂ ଲଗ୍ନାଧିପତି ବୃହସ୍ପତି ମଧ୍ୟ ବକ୍ରି ରହୁଛି ଆପଣଙ୍କର। ସେଥିପାଇଁ ଦେଖି ଯାଇ ଯାହା ବି ବିଜନେସ୍ କରୁଛନ୍ତି, ବହୁତ କମ୍ ଇନ୍ଭେଷ୍ଟମେଣ୍ଟରେ ବିଜନେସ୍ କରନ୍ତୁ ଆପଣ। ଯାହା ବି ମସଲା ଜାତୀୟ ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, କାରଗ୍ରହ ମଙ୍ଗଳ ଆପଣଙ୍କ ଗରସ୍କୋପ୍ରେ ଷ୍ଟ୍ରଙ୍ଗ୍ ଅଛି, ଯେହେତୁ ନବାଂଶରେ ବିଛା ରାଶିରେ ପୋଜିସନ୍ ରଖୁଛି, ବହୁତ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କର। ଯାହା ବି ବିଜନେସ୍ କରିବାକୁ ଚାହୁଁଛନ୍ତି ଆପଣ କରିପାରିବେ, କିନ୍ତୁ ବର୍ତ୍ତମାନ ସମୟ ଚାଲିଛି ମଙ୍ଗଳ ଦଶାରେ ବୁଧ ଅନ୍ତର୍ଦଶା, ବୁଧ ଆପଣଙ୍କ ଗରସ୍କୋପ୍ରେ 10th ହାଉସ୍ର ଲର୍ଡ଼, ବୁଧ ମଧ୍ୟ ନବାଂଶରେ ଉଚ୍ଚ ଅଛି, ଆପଣ ବିଜନେସ୍ କରନ୍ତୁ, ବିଜନେସ୍ରେ ବହୁତ ଭଲ ସକ୍ସେସ୍ ମିଳିପାରିବ। ମସଲା ଜାତୀୟ ବିଜନେସ୍, ସ୍ପାଇସ୍ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ବିଜନେସ୍ ଆପଣ ଷ୍ଟାର୍ଟ କରନ୍ତୁ, କିନ୍ତୁ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ପାଣ୍ଡା ପିନ୍ଧନ୍ତୁ, କାହିଁକି ନା ବହୁତ ସମୟରେ ମାନସିକ ଅସ୍ଥିରତା ଅଧିକା ଆସୁଛି ଆପଣଙ୍କୁ, ଅଧିକା ଲସ୍ର ଶିକାର ହେଉଛନ୍ତି ଆପଣ ଆକସ୍ମିକ ଭାବରେ, ଅନ୍ୟକୁ ସହଜରେ ବିଶ୍ୱାସ କରି କିଛି ନା କିଛି ଲସ୍ ପ୍ରତ୍ୟେକ ସମୟରେ ଆପଣ କରୁଛନ୍ତି, ଏବଂ ନିଜର ସିକ୍ରେଟ୍କୁ ମଧ୍ୟ ନିଜେ ଲିକ୍ କରୁଛନ୍ତି, ମେଣ୍ଟେନ୍ କରିପାରୁନାହାନ୍ତି, ଏବଂ ବିଜନେସ୍ରେ ଆପଣଙ୍କ ସ୍ଥିରତା ରହୁନାହିଁ। ଯାହା ବି ବିଜନେସ୍ କରୁଛନ୍ତି ବହୁତ କମ୍ ଦିନ ପାଇଁ, ବର୍ତ୍ତମାନ ସମୟରେ ଯାହା ବି ବିଜନେସ୍ କରିବା ପାଇଁ ଆପଣ ଡିସିସନ୍ ନେଉଛନ୍ତି, ବହୁତ ଭଲ ଡିସିସନ୍ ଆପଣଙ୍କର, ବିଜନେସ୍ ଆପଣଙ୍କର ବହୁତ ଭଲ ଗ୍ରୋଥ୍ ମିଳିପାରିବ, କିନ୍ତୁ ପ୍ରତିକାର କରନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ଓଂ ଖାଂ ଖିଂ ଖୋଂ ସ ଶନିଶ୍ୱର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 37 ଥର ଜପ କରନ୍ତୁ। ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ରେଡ଼୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲେ ଜୁଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ ଆପଣ? କୁହନ୍ତୁ, ଝିଅଙ୍କ ଜନ୍ମ ତାରିଖ 31 ମାର୍ଚ୍ଚ 2018। ସମୟ କୁହନ୍ତୁ। 8:45 ସକାଳ। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଆଚ୍ଛା, ବର୍ତ୍ତମାନ ଛୋଟ ଅଛି ପିଲା, ଆପଣ ଚିନ୍ତା କରୁଛନ୍ତି ଅଧିକା। ହ୍ୟାଲୋ, ବର୍ତ୍ତମାନ ଛୋଟ ଅଛି ପିଲା, କଣ ଜାଣିବେ? ଠିକ ଅଛି ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି ପିଲାର ଫ୍ୟୁଚରକୁ ନେଇକି ଆପଣ ଚିନ୍ତା କରୁଛନ୍ତି ଅଧିକା। ଯେହେତୁ ଲଗ୍ନ ରହୁଛି ଆପଣଙ୍କର ପିଲାର ବୃଷ ଲଗ୍ନ, ଯେହେତୁ ଲଗ୍ନାଧିପତି ଶୁକ୍ର ଆପଣଙ୍କ ଗରସ୍କୋପ୍ରେ 12th ହାଉସ୍ରେ ପ୍ରସନ୍ନ ରହୁଛି, ଏବଂ ରାଶି ରହୁଛି କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି 13/6। ଯେହେତୁ କନ୍ୟା ରାଶିର ଲର୍ଡ଼ ବୁଧ ଆପଣଙ୍କ ଗରସ୍କୋପ୍ରେ 11th ହାଉସ୍ରେ ସୂର୍ଯ୍ୟ ସହିତ ଯୁକ୍ତ ଅଛି, ସୂର୍ଯ୍ୟ ବୁଧର ଯୋଗ ସୃଷ୍ଟି ହେଉଛି, ବୁଧାଦିତି ଯୋଗ ଆପଣଙ୍କ ଜାତକରେ ଅଛି, ସେଥିପାଇଁ ପିଲା ଅଧିକା ସ୍ୱାଭିମାନୀ ସ୍ୱଭାବ ରହିବ, ଅନ୍ୟକୁ ସାହାଯ୍ୟ କରିବା, ସମ୍ମାନ କରିବା, ପରୋପକାର ନେଚର ମଧ୍ୟ ପିଲା ଭିତରେ ରହୁଛି, କିନ୍ତୁ ଟେକ୍ନିକାଲି ମଧ୍ୟ ପିଲା ଷ୍ଟ୍ରଙ୍ଗ୍ ରହିବ, ବହୁତ ଭଲ ପଢ଼ାପଢ଼ି କରିବ, ବହୁତ ଶୀଘ୍ର ଯାହା ବି ପଢ଼ିବ କ୍ୟାଚ୍ କରିବ, କିନ୍ତୁ କନ୍ସେଣ୍ଟ୍ରେସନ୍ ଅଭାବ ରଖୁଛି, କନ୍ସେଣ୍ଟ୍ରେସନ୍ ଅଭାବ ରଖିବ ଆଗକୁ।
ଅଧିକା ଫିକିଲ ଅଛି ପିଲା। ବର୍ତ୍ତମାନ ସମୟରେ ମାନସିକ ଅସ୍ଥିରତା ଅଧିକା ରହୁଛି ଯେହେତୁ ଚନ୍ଦ୍ରଦଶାରେ ଶନି ଅନ୍ତର୍ଦ୍ଦଶା ଚାଲିଛି। ପ୍ରତ୍ୟେକ ସମୟରେ ପିଲାକୁ ଥଣ୍ଡା ଲାଗିକି ରହୁଛି। ପେଟ ରିଲେଟେଡ୍ ସମସ୍ୟା ମଧ୍ୟ ବର୍ତ୍ତମାନ ପିଲାକୁ ଲାଗିକି ରହୁଛି ଯେହେତୁ ଛୋଟ ଅଛି ପିଲା। କିନ୍ତୁ ଆଗକୁ ବହୁତ ପିଲା ପଢ଼ିପାରିବ, ବହୁତ ଶୀଘ୍ର ପଢ଼ାପଢ଼ି ଷ୍ଟାର୍ଟ କରିପାରିବ। 13 ଫେବୃଆରୀ 2023 ପରେ ପରେ ବହୁତ ଭଲ ସମୟ ଆସୁଛି ହେଲ୍ଥ ଦୃଷ୍ଟିକୋଣରୁ, ଏବଂ ପଢ଼ାପଢ଼ି ପାଇଁ ମଧ୍ୟ ବହୁତ ଭଲ ସମୟ ରହୁଛି। ପିଲାର ଏଜୁକେସନ୍ ବହୁତ ଭଲ ଅଛି, ବହୁତ ଶୀଘ୍ର କ୍ୟାଚ୍ କରିବ ମଧ୍ୟ ପଢ଼ାପଢ଼ି, ବହୁତ ଭଲ ଫ୍ୟୁଚର୍ କଟିପାରିବ ପିଲାର। କିନ୍ତୁ ପ୍ରତ୍ୟେକ ଦିନ ପିଲାର ମା ସଙ୍କଟ ନାଶର ଗଣପତି ସ୍ତୋତ୍ରକୁ ପାଠ କରିବା ଦରକାର, ଏବଂ ପ୍ରତ୍ୟେକ ଦିନ ଗଣେଶଙ୍କ ବୀଜ ମନ୍ତ୍ର ମଧ୍ୟ ପିଲାର ମା ଜପ କରନ୍ତୁ, ଓଂ ବକ୍ରତୁଣ୍ଡାୟ ହୁଁ ଫଟ୍ ନମ, ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଓଂ ଖାଂ ଖିଂ ଖୌଂ ସହ ଶନିଶ୍ୱର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 37 ଥର ଜପ କରନ୍ତୁ। ଯାହା ବି ଷ୍ଟ୍ରଗଲ୍ ହେଉଛି ପିଲାର ମାନସିକ ସ୍ଥିତିକୁ ନେଇକି, ବହୁତ ଭଲ ହେଇପାରିବ, ବହୁତ ଭଲ ପଢ଼ାପଢ଼ି ପିଲା କରିପାରିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ, କାହିଁକିନା ବିବାହ ଲାଇଫ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଥିପାଇଁ ଆପଣ କନଫ୍ୟୁଜନ୍ର ଶିକାର ହୋଇଯାଉଛନ୍ତି। ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ପିଲାର ହରୋସ୍କୋପ୍ରେ କ'ଣ ଏମିତି ଯୋଗ ଅଛି, କେମିତି ଲାଇଫ୍ ପାର୍ଟନର୍ ମିଳିପାରିବେ, ସେଥିପାଇଁ ବିଶେଷ ଭାବରେ ଦେଖିବାକୁ ଚାହୁଁଛନ୍ତି ଜାତକୁ। ସେଥିପାଇଁ ଜାତକୁ ଦେଖୁଛନ୍ତି ଯେତେବେଳେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, 7th ହାଉସ୍କୁ ଦେଖାଯାଏ, ଲକ୍ଡାଉନ୍ 7th ହାଉସ୍କୁ ଦେଖାଯାଏ, କାହିଁକିନା ଆପଣ କେମିତି ରହୁଛନ୍ତି ଲକ୍ଡାଉନ୍କୁ ସେଥିପାଇଁ ଦେଖାଯାଏ। ଆପଣଙ୍କ 7th ହାଉସ୍ ଅର୍ଥ ଆପଣଙ୍କ ଲାଇଫ୍ ପାର୍ଟନର୍ କେମିତି ରହିବେ, ଦେଖିବା ପାଇଁ କେତେ ସୁନ୍ଦର ରହିବେ, ତାଙ୍କର ଚରିତ୍ର କେମିତି, ତାଙ୍କର ସ୍ୱଭାବ କେମିତି, ସେସବୁ ଜିନିଷକୁ 7th ହାଉସ୍ରେ ଦେଖାଯାଏ। ଏବଂ ଚନ୍ଦ୍ରକୁଣ୍ଡଳୀରେ ମଧ୍ୟ ଚନ୍ଦ୍ର ଲଗ୍ନକୁ ଦେଖାଯାଏ, ଆପଣଙ୍କ ରାଶି କ'ଣ ରହୁଛି, ଏବଂ ଚନ୍ଦ୍ରକୁଣ୍ଡଳୀର 7th ହାଉସ୍ କେମିତି ରହୁଛି। ଯଦି 7th ହାଉସ୍ ବହୁତ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନର 7th ହାଉସ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବହୁତ ଭଲ ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିପାରିବେ। ଏବଂ ଦାମ୍ପତ୍ୟ ସୁଖର କାରାଗ୍ରହ ଶୁକ୍ର, ବିବାହର କାରାଗ୍ରହ ଶୁକ୍ର, ଶୁକ୍ରରେ ମଧ୍ୟ ଦେଖନ୍ତୁ 7th ହାଉସ୍ କେମିତି ରହୁଛି। ଯଦି ଶୁକ୍ରରୁ 7th ହାଉସ୍ରେ ମଧ୍ୟ ଯଦି ଶୁଭଗ୍ରହଙ୍କର ପ୍ରଭାବ ରହୁଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଯାହା ବି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ରହିବ, ଫ୍ୟୁଚର୍ରେ ଯାହା ବି ଆପଣଙ୍କୁ ଲାଇଫ୍ ପାର୍ଟନର୍ ମିଳିବେ, ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ସହିତ ରଖିପାରିବେ, ବହୁତ ଭଲ ବୁଝାମଣା ଆପଣଙ୍କ ପରିବାର ସହିତ ରଖିପାରିବେ, ଏବଂ ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣଙ୍କର କଟିପାରିବ। କିନ୍ତୁ ଯଦି ଶୁକ୍ର ପାପଗ୍ରହଙ୍କର ପ୍ରଭାବ ଅଛି, ଶୁକ୍ର ସୁଖର କାରକର, ଯଦି ପାପଗ୍ରହଙ୍କର ଅଧିକା ପ୍ରଭାବ ରହେ, ତାହେଲେ ପ୍ରତ୍ୟେକ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ ଆସିବ, ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ, ଆପଣଙ୍କୁ ସମସ୍ୟା ଭିତରକୁ ଆପଣ ଟାଣି ହୋଇକି ଆସିବେ। ଯଦି ଶୁକ୍ର ନେଗେଟିଭ୍ ଅଛି ଏବଂ ନେଗେଟିଭ୍ ପ୍ଲାନେଟ୍ର ଦଶା ଚାଲିଛି ବର୍ତ୍ତମାନ, ବିବାହ ପାଇଁ ଆପଣ ଜାଣିବାକୁ ଚାହୁଁଛନ୍ତି, ବିବାହ ପାଇଁ ଶୀଘ୍ର ଚାହୁଁଛନ୍ତି କରିବା ପାଇଁ, କିନ୍ତୁ ବିବାହରେ ବିଳମ୍ବ ହେବ, ବିବାହ କରିପାରିବେ ନାହିଁ ଆପଣ, ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଦଶା ଚାଲିଛି ବର୍ତ୍ତମାନ ସମୟରେ। ଯଦି ଶୁଭଗ୍ରହଙ୍କର ଦଶା ଚାଲିଛି, ଶୁଭଗ୍ରହଙ୍କ ଯୋଗ ରହୁଛି ଜାତକରେ, ତାହେଲେ ବହୁତ ଶୀଘ୍ର ମ୍ୟାରେଜ୍ ହୋଇଯାଇଥାଏ। ଯଦି ପାପଗ୍ରହଙ୍କ ପ୍ରଭାବ ଅଛି ଆପଣଙ୍କ ମ୍ୟାରେଜ୍ ହାଉସ୍ରେ, ଯଦି ପାପଗ୍ରହଙ୍କ ଦଶା ମଧ୍ୟ ଚାଲିଛି, ତାହେଲେ ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହୋଇଯାଏ। ସେଥିପାଇଁ ଦେଖନ୍ତୁ କ'ଣ ଦଶା ଚାଲିଛି, କେମିତି ବିବାହ ହୋଇପାରିବ, କ'ଣ ବିଶେଷ କରି ପ୍ରତିକାର କଲେ ବହୁତ ଶୀଘ୍ର ମ୍ୟାରେଜ୍ ହୋଇପାରିବ, ସେସବୁ ଜିନିଷକୁ ଦେଖିବା ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।